जय जगन्नाथ। शुभ सकाळ। तो सकाळ सकाळ मॉर्निंग वर्क चली थी, तो वर्तमान सांग हेकने मॉर्निंग वर्क को जाउचु। तो किछि बाट चली चली जाई फेर रिटर्न करिबा घर को। तो सकाळ सकाळ चलिबार मजा अलग थाए। शीत दिन सकाळ आज देखि परते कुहुडी पड़ी प्रचुर, जेहेतु वर्षा अछि आगु को हबार, सेतिपई कुहुडी जोर पड़ी। वर्षा नथिले प्राय तो कुहुडी कम हुए, शीत दिने कुहुडीटा रहे ठीक भाव। तो जीवा किसी बाट चलवा कौन चल चल जीवा ना किसी बाट आज सांगे एमती गाँ पिला आसती जीवापी चलियापी। तो कहती कि नाई शीत दिन सका सका चलवाटा ठीक ना कौन आज्ञा चलने देह फूर्ति रोज ना आज्ञा। तो दिने प्रायत गाँ गहली लोक जाती पिकनिक बुलाई। तो करोना जो प्रायत दु वर्ष होगा पिकनिक सब बंद किसी रही, बर्तमान ओमिक्रॉन भी ता सहित माड़ आस। तो सब पाँच तारिख ठारु जहाँ शुणा पाचे जे लॉकडाउन होड़ जा हेनी। तो प्रत वर्ष शीत दिन आम निहाती बहुत जगह जाइ था पिकनिक रे बुलिबा। तो आज किसी पिकनिक जीवार प्लानिंग अच्छी। तो वीडियो को कंटिन्यू करूँ, जो जगह को आज जीव तार दृश्य देखिए आग को पिकनिक जीवा। तो गाड़ी आज पहुँच गला, समस्ते बस गाड़ी देखु थे। तो बोलर रे जीबा चलंत ऐसे बस उड़ी जाऊ। हाँ कौन जाऊ मामू जाऊ जो बुली जाऊ बुली जाऊ। बस बस सब बस पप्पू बस गला आइस बोलर जाम बुले पड़े। चंडीखोल रू पारादीप जीवा रोड रे देखी पार थे ओलासुनी। तो ओलासुनी पाखे पहुंची छु जीवा भीतर को। तो एपटे देखी पार थे ओलासुनी ललितगिरी बालचंद्रपुर को रास्ता अच्छी। तो आग को गले ओलासुनी पहाड़ पड़ो देखी पार थे पछपटे पहाड़। तो ये गेट तार अच्छी। तो एपटे देखी पार थे पहाड़ पहाड़ उपर जो बिल्डिंग देखी पार थे एपटे रही। तो ओलासुनी गुंफा ओलासुनी बर्तन बुझे
ବର୍ତ୍ତମାନ ଓଳାସୁଣି ପାହାଡ଼ ଉପରେ ମୁଁ ଅଛି। ବର୍ତ୍ତମାନ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପାହାଡ଼ ଚାରିଆଡ଼େ। ପାହାଡ଼ ଉପରେ କିଛି ଗେଷ୍ଟ ହାଉସ୍ ଅଛି ଦେଖିପାରୁଥିବେ। ଏପଟେ ସେ ଭିତରେ ସେପଟ ପଟେ ଦେଖିପାରୁଥିବେ ଗୋଟେ ଗେଷ୍ଟ ହାଉସ୍ ଅଛି, ଏପଟେ ଗୋଟେ ଗେଷ୍ଟ ହାଉସ୍ ଅଛି, ଏପଟେ ବି ଗୋଟେ ଗେଷ୍ଟ ହାଉସ୍ ଅଛି। ତ ଏପଟେ ଦେଖିପାରୁଥିବେ ଯେଉଁ ଗେଷ୍ଟ ହାଉସ୍ ସବୁ ଅଛି ଓଳାସୁଣି ଗୁମ୍ଫାରେ, ତ ସେଥିରେ ରହିବା ପାଇଁ ବ୍ୟବସ୍ଥା ଅଛି। ଗୋଟିଏ କଟେଜକୁ 1800 ଟଙ୍କା ଗୋଟିଏ ଦିନ 24 ଘଣ୍ଟା ପାଇଁ। ତ ଦୂରଦୂରାନ୍ତରୁ ଆସିଥିବା ଲୋକମାନେ ଏଠାରେ ରହିପାରିବେ, ସୁବିଧା ଅଛି। ତ ଭିତରେ ଭୋଜି ଭାତର ବ୍ୟବସ୍ଥା ଅଛି, କରିପାରିବେ। ତ ବର୍ତ୍ତମାନ ଓଳାସୁଣିରେ ଭୋଜି ଚାଲିଛି, ରୋଷେଇବାସର ବ୍ୟବସ୍ଥା ହୋଇଛି, ରୋଷେଇବାସ ଚାଲିଛି। ତ ଆମର ଯେଉଁ ଲୋକ ସବୁ ଆସିଥିଲେ ଯାଇଛନ୍ତି ମନ୍ଦିର ବୁଲିବା ପାଇଁ, ତ ଆମେ ବି ଯିବା ମନ୍ଦିର ବୁଲିବାକୁ ଆଗକୁ। ଓଳାସୁଣିରେ ବୁଲି ବୁଲି ସବୁ ହାଲିଆ ହେଇଯାଇଛନ୍ତି ବର୍ତ୍ତମାନ, ସେଥିପାଇଁ ରେଷ୍ଟ ନେଉଛନ୍ତି। ଏଠି ବସ ପାପୁ, ତୁ କ'ଣ କିଣିଲୁ? ତୁ କ'ଣ କିଣିଲୁ? ଗାଡ଼ି କିଣିଲୁ? ଆଉ କ'ଣ କିଣିଲୁ? ବଡ଼ ଟକ୍। ହଁ ହଁ, ବହୁତ ଗୁଡ଼ା ଖେଳନା ଆଜି କିଣିଛ। ଏପଟେ ରୋଷେଇ ଚାଲିଛି ଦେଖିପାରୁଥିବେ। ଚିକେନ ତରକାରୀ ସରିଲାଣି, ବର୍ତ୍ତମାନ ଖାଇ ବସିଲେଣି ଲୋକମାନେ। କଟିବ ନା ଫଟ କାଁ ଆସିବ? ବର୍ତ୍ତମାନ ଦହି ଝୋଳ ଚାଲିଛି, ଖିଆ ଭୋଜି ଶେଷ ହଁ ସରିଗଲା। ବାବୁ ବାବୁ ଖାଉଛନ୍ତି ଗୋଟେ, ବର୍ତ୍ତମାନ ଭୋଜି ଶେଷ ହେଲା। ତ ହାଣ୍ଡି କୁଣ୍ଡେଇ ସବୁ ଗାଡ଼ିରେ ଲୋଡ୍ ଚାଲିଛି, ତ ଘରକୁ ବାହାରିଲୁ ବର୍ତ୍ତମାନ ଯିବୁ। ତ ଓଳାସୁଣି ଯିବା ରାସ୍ତାରେ କିଛି ପଥର ମୂର୍ତ୍ତି ତିଆରି ଚାଲିଛି, ଦେଖିପାରୁଥିବେ ପଛପଟେ ପ୍ରଭୁ ଗଣେଶଙ୍କର ପଥର ମୂର୍ତ୍ତି ତିଆରି ଚାଲିଛି। କାରୁକାର୍ଯ୍ୟ ବହୁତ ସୁନ୍ଦର ଅଛି, ଦେଖିବା କେଉଁଭଳି ତିଆରି କରୁଛନ୍ତି ସେ। ତ ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖିପାରୁଥିବେ, ଯୁଗଳ ମୂର୍ତ୍ତି, ତ ପଥରରେ ତିଆରି ହୋଇଛି।
ତ ଏପଟେ ଗଣେଶଙ୍କ ମୂର୍ତ୍ତି ଅଛି, ସୁନ୍ଦର ମୂର୍ତ୍ତି, ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏପଟେ ବୁଦ୍ଧଦେବଙ୍କର ମୂର୍ତ୍ତି ତିଆରି ହେଇଛି, ପଥର କାରୁକାର୍ଯ୍ୟ। ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି। ସିଂହ ମିସ୍ତ୍ରୀ ବର୍ତ୍ତମାନ ମୂର୍ତ୍ତି ତିଆରି କରୁଛନ୍ତି, ନିଖୁଣ ଭାବରେ ମୂର୍ତ୍ତି ତିଆରି ଚାଲିଛି। ବହୁତ ଧୀରସ୍ଥିରେ କାମ କରିବାକୁ ପଡ଼ିବ। ମିସ୍ତ୍ରୀଙ୍କ ଠାରୁ ବର୍ତ୍ତମାନ ବୁଝିବା କାମ, ଗୋଟେ ମୂର୍ତ୍ତି ତିଆରି କରିବାକୁ ତାଙ୍କୁ କେତେ ଦିନ ଲାଗୁଛି, ତ ମୂର୍ତ୍ତି କେଉଁଭଳି ରେଟ୍ରେ ବିକ୍ରି ହେଉଛି, ସେ କେତେ ବର୍ଷ ହେଲାଣି ଏ କାମ କରୁଛନ୍ତି? କୋଡ଼ିଏ ବର୍ଷ ଲାଗିବ। ତ ଗୋଟେ ମୂର୍ତ୍ତି ତିଆରି କରିବାକୁ ଆପଣଙ୍କୁ କେତେ ଦିନ ଲାଗୁଛି? ମୂର୍ତ୍ତି ସାଇଜ୍ ନେଇକି 8 ଦିନ 10 ଦିନ 15 ଦିନ ଲାଗିଥାଏ। ଏଇ ମୂର୍ତ୍ତିର ବିକ୍ରି ରେଟ୍ କ'ଣ କେମିତି ରହିବ? ଏଇଟା ଆମର ରହିବ 4000। ଏଇ ମୂର୍ତ୍ତି ଦେଖିପାରୁଥିବେ ତିଆରି ଚାଲିଛି, ତ ବିକ୍ରି ହେଲା ବେଳକୁ ପାଖାପାଖି 4000 ଭଳି ରେଟ୍ ହେବ। ଏପଟେ ଦେଖିପାରୁଥିବେ ସୁନ୍ଦର କୋଣାର୍କ ଚକ୍ର ଗୋଟେ ତିଆରି ଚାଲିଛି, ପଥରରେ ତିଆରି କୋଣାର୍କ ଚକ୍ର। ଏ କାମ କେତେ ଦିନ ହେଲେ ଚାଲିଲାଣି ମିସ୍ତ୍ରୀ? 10 ବର୍ଷ ନାଇଁ। ଏଇ ଯୋଉ କୋଣାର୍କ ଚକ୍ରଟା ତିଆରି କେତେ ଦିନ ହେଲାଣି, ଷ୍ଟାର୍ଟ ହେଲାଣି? ମାସେ ହବ। ଆଉ କେତେ ଦିନ ଲାଗିଯିବ? ମାସେ ଲାଗିଯିବ ନାଇଁ। ଦେଖିପାରୁଥିବେ ସୁନ୍ଦର କାରୁକାର୍ଯ୍ୟ ଏପଟେ ସବୁ, ପଥର ତିଆରି ମୂର୍ତ୍ତି ବିଭିନ୍ନ ରକମର। ବୁଦ୍ଧଦେବଙ୍କ ମୂର୍ତ୍ତି ଓ ହନୁମାନଙ୍କ ମୂର୍ତ୍ତି ଦେଖିପାରୁଥିବେ। ଏପଟେ କିଛି ଶିଳ ଚକି ଦେଖିପାରୁଥିବେ, ଯାହା ଘରୋଇ ଉପକରଣ, ଶିଳ ପ୍ଲସ୍ ଚକି। ମୁଗୁନି ପଥରରେ ତିଆରି ଦେଖିପାରୁଥିବେ ମୂର୍ତ୍ତି ସବୁ। ସମୟ ପାଖାପାଖି 3 ହବ, ତ ଭୋଜି ସରିଲାଣି, ତ ବଣଭୋଜି ସରିଲା, ଓଳାଶୁଣୀ ବୁଲାବି ସରିଲା, ତ ଘରକୁ ଫେରୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।